ଛୁଆ ବାବୁ ଆସି ଶୋଇପଡ଼ିଲେଣି। ହେଲେ ଏ କ୍ଷୀର ଗ୍ଲାସଟା ଯା ଛୁଆ ବାବୁ ତ ଏଥର ଅଧା ଗ୍ଲାସ କ୍ଷୀର ପିଇଛନ୍ତି। ଓ ତାହେଲେ ବୁଝିଗଲି, ଜଗା ପାଖରେ ଭୋଗ ହେଇଥିବା ଏଇ ଅବଢା ଏ ଦେବଦାସୀର। ଠିକ ଅଛି। ଭଗବାନ କରନ୍ତୁ ଆଜି ରାତି ପାଇଁ କାଲି ସକାଳ ଆସିବା ପୂର୍ବରୁ ସେଇ ସକାଳଟା ଛୁଆ ବାବୁ ତମ ଜୀବନରେ ଗୋଟାଏ ନୂଆ ସକାଳ ହଉ, ଆଉ ତମ ଜୀବନଟାକୁ ସେ ସକାଳଟା ପୁରା ହସ ଖୁସିରେ ଭରପୁର କରିଦଉ। ଆସୁଛି ଛୁଆ ବାବୁ, ଗୁଡ୍ ନାଇଟ୍। अरे ये कौन? हाँ तो खुला ना माने जाओ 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 बड़ाबू बड़ाबू बोला दादा कौन है तुमने एमती चुपचाप ठिया कौन है डैडी कौन है एते बड़ पाप करी पचारु कौन है देखबो विश्वास रूपा ये मो बेड को कटे सब कोई नहीं विश्वास करते पड़ा मते विश्वास करते मते विश्वास करते बड़ा हो